ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ପ୍ରତ୍ୟେକ ଚରିତ୍ର ଚୋର ଖଣ୍ଟ ବଦମାସ ଏବଂ ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ ମାତ୍ର। ଆପଣଙ୍କ କାଖ ତଳେ ଟିକେ କୁତୁକୁତୁ କରିବା ଆମର ଏକମାତ୍ର ଲକ୍ଷ୍ୟ। ଯଦି ବା କାହାର ହୃତ୍ପିଣ୍ଡକୁ ବାଧୁଥାଏ ଟିକେ ଖିଲି ଖିଲି ହସିବା ସହ ଗୋଟେ 10 ଫୁଟିଆ ଦୀର୍ଘ ନିଶ୍ୱାସ ମାରି କ୍ଷମା କରିବାକୁ ବାଧ୍ୟ ହେବେ। ଧନ୍ୟବାଦ। ବନ୍ଦ କର ରେ। ରିଚାର୍ଜ ରେ ଏବେ ସରିଥିଲା। ଏ ଗୋପାଳିଆ 300 ଟଙ୍କା ନେଲୁ କେବେ ଫେରକୁ କହିଲୁ? ପାଖରେ ପଇସା ପତ୍ର କିଛି ନାହିଁ, ଆର ବର୍ଷ ଆଡକୁ ନବୁ ଆଉ। ଖାଲି ତ ହାଁ ହାଁ ହେଲୁ ଆଉ। ଆରେ ଏଇଟା 2024 ଚାଲିଛି, ରାତି ପାଇଲେ ନୂଆ ବର୍ଷ 2025 ନେଇଯିବୁ। ବାଇଗନ୍ ସକାଳୁ ସକାଳୁ କଣ ଘାଣ୍ଟି ପକେଇ ଦଉଡ଼ି ଯେ? ଘାଣ୍ଟିବେନି, ପୁଅଟା ମୋର ଆଶା କରି ରଖିଥିବ ନୂଆ ବର୍ଷଟାରେ କଣ ଟିକେ ଭଲ ମନ୍ଦ କରିକି ଖାଇବ। ସକାଳୁ ସକାଳୁ ଘାଣ୍ଟିଲେଣି। ଏଟା ଲୋକଟା କାହିଁ ବାହା ହେଲି କେଜାଣି ଲୋକଟାକୁ? ସବୁବେଳେ ଖାଲି ସକାଳୁ ଉଠୁ ଉଠୁ ରାଉ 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 ରାଉ। ମାତୃମନ ଉଡେ ସ୍ୱର୍ଗରେ ଯାଇ ନୂଆ ବରଷଟା ଦେବା ଜମେ, ହେଲେ ପୁତ୍ର ଶୋଇଛନ୍ତି ହାଣ୍ଡି ମେଲି। ଯେତେ ମାଠିଲେ ବି କଳା ଆଙ୍ଗରକୁ 12 ବର୍ଷ କି ପାରିବ ସେ ଧଳା ହୋଇ। ଖାଲି ହାଁ ହାଁ। ହେଇ ଉଠିଲେଣି ମହାରାଜା। ଉଠିନି ବାଇଗନ୍ ଦ୍ୱିତୀୟ ହେଇନି। ग्रीटिंग्स कार्ड ଆସିଥିଲା ହେ। ବାଇଗନ୍ ସାଙ୍ଗ ହାପି ନ୍ୟୁ ଇୟର। ହାପି ନ୍ୟୁ ଇୟର ହାପି ନ୍ୟୁ ଇୟର ହାପି ନ୍ୟୁ ଇୟର। ଆରେ ବେରେ ଗିଟି ନିଶି ପଠେଇଛୁ କିରେ? ସବୁ ଠିକ ଅଛି ଯେ ହେଲେ ସବୁ ଲୋକ ତ 2025 କି ଗଲେଣି, ତୁ 2024 ରେ ଅଛୁ। କଣ ଲେଖିଛୁ ରେ? 31 ଡିସେମ୍ବର 2024। ସୁର କଙ୍କାର। ଆରେ ମନେ ପକା ଡିସେମ୍ବର ମାସ 31 ତାରିଖ 2024 ମସିହା। ତୁ ମତେ ମୋ ପୁରୁଣା ପଇସା ଫେରେଇବୁ ବୋଲି କହିଥିଲୁ। ଫେରେଇଛୁ? ନାଇଁ, ଇମିଡିଏଟଲି ଫରଗିଭ୍ ମି ମାଇ ମନି, ନହେଲେ ମୁଁ କାହାର ଶୁଣିବିନି। ବାଇଗନ୍ ନବୁ ହେଲା, ଦେବି, ବ୍ୟସ୍ତ ନା। ବାବୁ ପଇସା ଖଣ୍ଡେ ଦିଅ ବାବୁ। ବାବୁ କିଛି ତ ଗୋଟେ ଦିଅ ବାବୁ। 4 ଦିନ ହେଲା ଭୋକିଲା ଅଛି ବାବୁ, କିଛି ତ ଦିଅ। ନାହିଁ ଦେଇପାରିନି କହିଲି, ବୁଝିପାରିଲୁନି। ଚପଲ ଛିଡି ଗଲାଣି ବାବୁ, ଚାଲି ପାରୁନି ରାସ୍ତାରେ। ନାଇଁ ଦେଖୁଛ ବାବୁ, ପିନ୍ଧିବା ପାଇଁ ବି କିଛି ନାହିଁ ବାବୁ। କିଛି ତ ଗୋଟେ ଦିଅ, ପିନ୍ଧିବା ପାଇଁ ତ ନହେଲେ ଦିଅ। ନାହିଁ ଓଡିଆ କହିଲି ବୁଝିପାରିଲୁନି କି? ଆଉ କିଛି ତ ନାହିଁ। ଆଉ ଗୋଟେ କାମ କର, ମୋ ସାଥିରେ ଆସିକି ଭିକ ମାଗୁନ। ଆରେ ଆଉ ଗୋଟେ କାମ କରୁନୁ, ମାଲଟା ମାରି ଦେଇକି ପଳେଇ ଆସିବେ। ନା ମୁଁ ପିଆବି ଲାଜ କାହିଁ କରୁଛୁ? ମୁଁ କିଛି ପିଇବିନି। ନୂଆ ବର୍ଷଟା ଇଏ ଗୋଟେ କଣ କହୁଛୁ? ଟିକେ ସରିଯିବ। ଆଉ ମାଇ ବେଶୀ ଜବରଦସ୍ତି କରେନି। ଜମା କରିବିନି ଭାଇଟା ବା ଟିକେ
ହେଲାନି ତ ଏ କିଛି ହେଲାନି ଠିକ୍ ଅଛି। କିଛି ହେଲାନି ଗୋଟେ କାମ କର ପଇସା ଦଉଛି ଆଉ ଗୋଟେ ନେଇଯା ନା ମୁଁ ପିଇବି ଏତିକି ମତେ ହେଲାନି ବି ହେଲାନି ଆଉ ଗୋଟେ ପାର୍ଟି ଧରିବା ପିଆ ଠିକ୍ ଅଛି ଏତିକ ପିତ ଦେ ହଁ ବାପା ଆସୁଛି ହଁ ବିରେଇ ଯାଇକି ଟିକେ ଡିପୋଜିଟ୍ ଫର୍ମଟା ଭର୍ତ୍ତି କରିଦେ ମୁଁ ଏଇନେ ଆଉଛି ଆଉ। I ଓଡ଼ିଆ Baigan. କଣ ଆଉଥରେ ସବୁ डिपॉजिट फॉर्म अच्छा डिपॉजिट फॉर्म ले लीजिए। एकतीस 12 ବେଙ୍ଗ ହେଇଛି ଦେଖିଦେଇଛୁ ଡିସେମ୍ବର ମାସ 31 ତାରିଖ 2024 ଏଇଟା 2025 ଜାଣିଛୁ ରେ 24 ମସିହା ଡେଟ୍ କଣ ପକେଇଛୁ କି ରେ ମନେ ପକା ସେ ଡିସେମ୍ବର ମାସ 31 ତାରିଖ 2024 ମସିହା ତୁ ମୋ ପୁରୁଣା ପଇସା ଫେରେଇବୁ ବୋଲି କହିଛୁ ଫେରେଇଛୁ ନାଇଁ ମନେ ରଖ ଯୋଉ ଯାଇ ତୁ ମୋ ପଇସା ଫେରେଇନୁ ସେ ଯାଇ ତୋର ନୂଆ ବର୍ଷ ଆସିବ ଭାଇ ଫେରେଇ ଦେବେ ରେ କାହିଁକି ମତେ ହଇରାଣ କରୁଛୁ ରେ ନା ମନା କରୁଛି ଦେବିନି ବୋଧେ ଦେଇଦେବେ ରେ କେତେବେଳେ ହେଲା ବିଚାର କରିକି ରଖିଛି ଆଜି ନୂଆ ବର୍ଷଟା ହଁ ଆଜିଠୁ ନୂଆ ଦିନ ଷ୍ଟାର୍ଟ ହେଲା ହଉ ଆଉ କା ସାଙ୍ଗରେ ଝଗଡ଼ା ଝାଟି କରିବାନି ହଁ ହଁ ହେଲା ହଁ ପ୍ରଥମ କଥା ମା ଭଉଣୀ କାହାକୁ କରିବାନି ଆଜିଠୁ ନା ନା ଜମା ନୁହଁ ଜମା କରିବାନି ନା ନା ହେଲା ମାଲ ପାଣି ପିଆନି ନା ନା ଧୂପ ଫୂପ ମାରିଆନି ଛୁଇଁଆନି ଆଉ ଜମା ହାତ ମାରିବାକୁ ହବନି ଝଗଡ଼ା ଝାଟି କରିବାନି ମା ଭଉଣୀ କାହାକୁ କରିବାନି A few moments later. ए भाई तमे देहरे तो रक्त मांस बोले किछि नहीं Baigan. काई सब जगह से यात्रा पार्टी भिलेन बळे होजा कहला ତୋର କଣ ଛକ ପାଖରେ ଝଗଡ଼ା ହେଇଗଲା ଯେତେବେଳେ ହେଲେ ଝଗଡ଼ା ହେଲା ବେଳୁ ଫୋନ୍ ଆଉଛି ତୋର ପଳଉଛୁ ସବୁବେଳେ କଣ କରି ମାଡ଼ ଖାଇକି ଆଇଲି ଦାନ୍ତ ଦିଟା ଝଡେଇ ଦେଲେ ବାଡିକି ଆଉ ଟେନସନ ଲାଗୁଛି ରେ ଝଗଡ଼ାଟା ହେଇଗଲା ଭଲ ଲାଗୁନି ମତେ ହବନି ଆଉ ଗୋଟେ ପାଟା ଆଣି ହଁ ବଢିଆ ଆଉ ମାଲ ପାଟି ଧରି ପଳେଉ ଛୋଟା ବୋଟଲ ଧରି ପଳେଉ ଚାଖଣାଟି ଆଣିଆ ହାରି ମାଲଟା ପକେଇ ରେଡି ମାଲ ପାଣି ପିଆନି ନା ନା ଧୂପ ଫୂପ ମାରିଆନି ତ ସମସ୍ତେ ଯେମିତି ଜାଣିଛ ଆଗକୁ ନୂଆ ବର୍ଷଟା ଆସୁଛି ତ ଏଇ ଅବସରରେ ମତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗଜପତି ମନେ କରୁଛି ତ ଏଇ ନୂଆ ବର୍ଷ ଅବସରରେ ଆମର କିଛିଟା ଆୟୋଜନ ହେଇଛି ଯଥା ମୋର ତ ଆଉ କିଛି ମନେ ନାହିଁ କି ଯାହା ଅଛି ଭାଇନା କହିବେ ଆଉ
ଠିକ ଅଛି ଡାଲଟା ଗଳି ପଡିବ। ସମସ୍ତଙ୍କୁ ମୁଣ୍ଡିଆ। ତ ଆଗକୁ ନୂଆ ବର୍ଷଟା ଡାଇଲଗଟା ମନେ ପଡୁନି ପଢିକି କହୁଛେ। ହାଇ ହ୍ୟାଲୋ ନମସ୍କାର, ମୁଁ ଆପଣଙ୍କର ଲଗିଂ କରିବାକୁ ହାଇ ହ୍ୟାଲୋ ନମସ୍କାର ଖରା ଭାଇମାନେ ଆଗକୁ ନୂଆ ବର୍ଷଟା ଆସୁଛି। ତ ଆମର କିଛି ବିଖ୍ୟାତ ରଙ୍ଗର ଆଇଟମ ଯାକ ହଉଛି, ଯଥା ପନିର ହୁନୁ ହୁନୁ, ମସରୁମ ଝାଲ ଝାଲୁଆ, ଚିକେନ ସାଲୁ ବାଲୁ। ये पुणी कौन गयो ନା ନା ଇଏ ଝାଲଝାଳ ଗୋଟେ ନୂଆ ଆଇଟମ କଣ ନା ଜିଅନ୍ତା ଚିକେନ ଟା କଡେଇ ଭିତରେ ପକା ହବ, ସେ ଖାଲି ସାମ୍ବାଳ ଭଳିଆ ସାଲୁ ସାଲୁ। ଆଉ ଭାଇ ନା ବାକାଡି ଲେମନ ଟା ହବ ନା କାହିଁ ଡାକିଛ ରେ ମାଲି ପେ ବଇଛି। ସବୁ ପିଲା ତଣ୍ଟି ଦଳୁଛି ପଇଲା କଣ ତା ବାକାଡି ଯିବା କେମିତି ଯିବା ବୁଝିଲ ବି ଦେଇ। ଆର ବର୍ଷ ବି ଶଳା ଗଦନ ନା 5 ଟଙ୍କା ଲେଖେ ମାଗିକି ନେଲା, କହିଲା ମଟନ ବିରିୟାନୀ ତା ସାଙ୍ଗକୁ ଗୋଟେ ଗୋଟେ ଆର୍ସି ଦବ। ବାଣ କାହିଁ ଭାତକୁ ଡାଲେମା ଆଉ ଶଳା ଗୋଟେ ଆସ୍ତା ପଟି ଧରିକି ପଠେଇଥିଲା। ଆରେ କଥାରେ ଅଛି ଭାତ ଆଣ୍ଡରେ ପେଜ ନାହିଁ, ଗଜ ଭାଇନାର ଏକ ମାର୍କିଆ ଡେସ୍ ବିଲବ ଏବଂ ମଟନ ହଁ ହଁ ସହ ଓ ଘଇତାଟା ବି ହେଇଛି। ରାଇତା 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 ଓ ରାଇତା ବାକାଡି ଲେମନ ଟା ହବ ନା Baigan. ଖାଲି ମାଲ ପିବ ଆରେ ପଇସା କଲେକ୍ସନ ଟା ହଉ ଆଗରେ ନା ଟିକେ କାଠି ଯାଅ 500 ଜାଗାରେ 1000 ମାଗିଦେବା। ତ ଇଏ ସବୁ ଆୟୋଜନ ହେଇଛି ଆମର ନୁହଁ, ଓଡିଶା ଗେମ୍ ସବୁ ବଢି ବୁଝିଲା। ତ ଯଦି ଯଦି ତମେ ମାନେ ଚାହୁଁଛ ଇଏ ସବୁ ଆୟୋଜନ ଆମର ହଉ ବୁଝିଲା, ସମସ୍ତେ 500 କୋଟି ମୁଦ୍ରା ପ୍ରଦାନ କରିବେ। ତାହେଲେ କଣ କହୁଛ? ପାକାଡିଲେ 15 minutes later. ପଇସା ପତ୍ର ନାହିଁ ବୋଲି କିଏ ନାହିଁ କଣ ନାହିଁ କହିବି। ମୋବାଇଲ ଗୋଟେ ବଢିଆ ଆଇଡିଆ। ମତେ ଗୋଟେ କଥା କହିବି, ଗୋଟେ ଟ୍ରେନରେ ଅଛି, ତୁ ସେ ଟ୍ରେନର ଗୋଟେ ବଗି ଭିତରେ ବସିଲୁ, ବଗିରେ ପାଖାପାଖି 150 ରୁ 200 ଲୋକ ଥିବେ। ତ ଧରାଯାଉ 100 ଜଣ ଅଛନ୍ତି, 100 ଜଣ Baigan. ତତେ ମାତ୍ର 10 ଜଣ 10 ଟଙ୍କା ଲେଖା ଦେଲି, କେତେ ଟଙ୍କା ହେଲା ତ 100 ଟଙ୍କା। ଗୋଟେ ଟ୍ରେନରେ ପାଖାପାଖି 12 ରୁ 15ଟା ବଗି ରହୁଛି, ତୁ ମାତ୍ର 10 ଟଙ୍କା ହିଁ ପଶି ପାରିବୁ। 10ଟା ବଗିରେ ତୋର କେତେ ଟଙ୍କା ହେଲା? 1000 ଟଙ୍କା। 1000 ଟଙ୍କା ଦିନକୁ ଯଦି ତୁ 1000 ଟଙ୍କା କମେଇଲୁ, ମାସକୁ କେତେ ଟଙ୍କା ହେଲା? 30,000। ତୁ ବର୍ତ୍ତମାନ ଏବେ ଯୋଉ କାମ କରୁଛୁ କେତେ ଟଙ୍କା ତୋ ଦରମା? 8,500 ଟଙ୍କା। ଆଚ୍ଛା ତୁ ଯଦି ଟ୍ରେନକୁ ପଶିଲୁ କେତେ ଟଙ୍କା ତୁ କମେଇଲୁ ମାସକୁ? 30,000। କୁଆଡେ ରେ ଭିକ ମାଗିଆ ଟ୍ରେନରେ ଏତିକି ବୁଝି ଲଗେଇଥାନ୍ତୁ ତତେ ଆଜିକି ମେଟ୍ରିକ ପେଜ ଡାକଟା ଶୁଣିବାକୁ ପଡିନଥାନ୍ତା। ପ୍ଲସ ଟୁ ପରୀକ୍ଷା କେବେ ଅଛି କି? ମୋର ଅଛି ଆହୁରି 1.5 ମାସ ଖଣ୍ଡେ ଅଛି। ଆଉ ପାଠ ପଢା କେମିତି ଚାଲିଛି? ଚାଲିଛି ଜୋରସୋରରେ ଚାଲିଛି ଆଉ। ଓ ଗୋଟେ କୋଶ୍ଚିନ୍ ପଚାରି ମତେ କହିଲୁ, ନ୍ୟୁଟନ୍ସ ଲ କେତେଟା ଅଛି ମତେ କହିଲୁ? ତିନିଟା। Baigan. ନ୍ୟୁଟନ୍ସ ମଦର ଇନ୍ ଲ ଆଉ
ଗୋଟେ ଧରିଲ ବ୍ରଦର ଇନ୍ ଲ ପାଠ ପଢୁଛ ଆଉ। ନମସ୍କାର ଦର୍ଶକ ବନ୍ଧୁ ସକାଳର ଗୋଟେ ସାଲୁ ଆଲୁଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେଗୁଡ଼ା ଦେନାହିଁ କିଛି ମୋତେ ଆଗରୁ ସିଗାରେଟ ଫିଗାରେଟ ମଦ ଫଦ କିଛି ଜମା ଦେନା ସୁଧୀର ବୋଲି ବାପା 2024ରେ ଯାହା କାଣ୍ଡ କଲି ଆଉ ମୋତେ ସିଗାରେଟ ଧୂପ କିଛି ଜମା କିଛି ନାଇଁ କିଛି ଜମା ମୁଁ ହାତ ମାରିନି। ଏବେ ଗୋଟେ ଭଲ ପିଲା ହେବିନା ନାଇଁ ତୁ ଆପଣମାନେ ଦେଖିପାରୁଥିବେ ଓଡ଼ିଶାରେ ଆଜିକାଲି ଯେଉଁ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି ଦିନକୁ ଦିନ, ଯାହାକି 20ଟା ସିଗାରେଟ୍ ପିଇବା ସହ ସମାନ, ସେଇଟା ବି ଗୋଟିଏ ଦିନରେ। ଇଏ ଆଉ ନାହିଁ I ଆଉ ଗୋଟେ ଚାଲୁନ ଧରିକି ପଳେଇ ଆସିବି। ଚା ପିଇବ କିରେ? ହଉ ପେମେଣ୍ଟଟା କରିଦେ ଆଉ। ମନେ ପକା ଡିସେମ୍ବର ମାସ 31 ତାରିଖ 2024 ମସିହା କଥା। ଥାଉ ମୁଁ ପେମେଣ୍ଟଟା କରିଦେଇକି ଆଉଛି ଆଉ। ଆଉ ନାହିଁ ଭୁଲି ଯା ପାଠ ପଢା ପଢିଆ ପଇସା ପତ୍ର କମେ ପଟୁଡୁ ସବୁ ଠିକ ଅଛି ଯେ ସେ ଲୋକ ଏମିତି ଦେଖାନ୍ତି ଏଇଟା କଣ କି ଆରେ ଇଏ ମାନେ ଏକ ଗୋଟେ ବର୍ଷ ଭିତରେ ଏମିତି ଆଉ ଗୋଟେ ଘର ଠିଆ ବୁଝିଲୁ ସେ ଗୋପାଳିଆ ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଥିବ ଘରଟାରେ ବେଶୀରେ 3 ରୁ 4 କୋଟି ଗଛ ହେଇଥିବ ଆଉ ଗୋଟେ ଫଟୋ ଆଉ ଗୋଟେ ଫଟୋ ବଢିଆ ହେଇଛି ତ ଫଟୋଟା ଏଇଟା ତ ବୁଝିଗଲି ଏଇଟା କଣ ଆବେ ଇଏ ମାନେ ଗୋଟେ ବର୍ଷ ଆଉ ଇଏ ମାନେ 10 ବର୍ଷ ଲାଗିବ ଆଉ 10 ବର୍ଷ ପରେ ହାପି ନ୍ୟୁ ଇୟର 2025। ହ୍ୟାପି ନ୍ୟୁ ଇୟର ଭାଇ, ହ୍ୟାପି ନ୍ୟୁ ଇୟର। 25 ଜାନୁଆରୀ 2000 Baigan. ମନେ ପକା ଚୁପ୍ ସର କେତେ ଟଙ୍କା ବାକି ଦେଇଥିଲୁ? କେତେ ଟଙ୍କା? ଆଉ ଦବୁ ପଛେ ଦବୁ ତୁ ଏଇନେ କହ ବା, ଏଇନେ କହ ନେଇକି ଯା ତୋର ପଛେ ତ ନେ କେତେ ଟଙ୍କା ଏମିତି ହେଇଥିବ ଦବୁ ନା ସାଙ୍ଗଟା ଇଚ୍ଛା କରି ରଖିଛି ରେ। I ହାଇ ହ୍ୟାଲୋ ନମସ୍କାର ମୁଁ ଆପଣଙ୍କର ସୁଲବିଲ ନାୟିକା ସାମ୍ବାଳୁଆ ସାଲୁଆଲୁ ଆଉ ଇଏ ହେଉଛି ଗୋପାଳୁଆ ଡାଲଡାଲୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟେ ମେନ୍ କଥା କ୍ୟାମେରା ଫ୍ୟାମେରା ନାହିଁ, ଫୋନ୍ କ୍ୟାମେରା ହିଁ ସୁଟ୍ କରୁଛୁ। ଯଦି କ୍ୱାଲିଟି ଭଲ ଲାଗୁନି ଟିକେ ଇନକ୍ରିଜ୍ କରିକି ଦେଖ କାଇଣ୍ଡଲି, ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛୁ। ଆଉ ଭିଡ଼ିଓ ଆଗକୁ ବି ବଢ଼ିଆ ବଢ଼ିଆ ଭିଡ଼ିଓ ଦେବା, ସେମିତି ଭଲ ପାଇବା ଦିଅ। ଆଉ ଭାଷା କହିନୁ ଆଉ ଟାଟା।